ବିଜେଡି ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଲେ କଳ୍ପତରୁ ଓଝା ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ ଇସ୍ତଫା ଦେଉ ଦେଉ କଳ୍ପତରୁଙ୍କୁ ଦଳରୁ ବହିଷ୍କାର ଯାଜପୁର ମାମୁଭଣଜା ଘାଇ ପ୍ରସଙ୍ଗ ଘଟଣାକୁ ବିରୋଧ କରି ଚାଷୀଙ୍କ ହଲ୍ଲା ବୋଲ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ ଭେଟିଲେ ସ୍ଥାନୀୟ ଚାଷୀ ଆଜି 30 ଜିଲ୍ଲାରୁ 3,235 ପଜିଟିଭ ଚିହ୍ନଟ ସଂଗ୍ରହରୁ 1,915 ଓ ସ୍ଥାନୀୟ ଅଞ୍ଚଳରୁ 1,320 ସଂକ୍ରମଣ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,12,609 ବୃଦ୍ଧି ପୁଣି 16 ମୁଣ୍ଡ ନେଲା ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ଚଳିତ ବର୍ଷ ନାମ ଲେଖାଇବା ପାଇଁ ଆବେଦନ କରିଥିଲେ 2,13,969 ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଛନ୍ତି 1,58,540 ଛାତ୍ରଛାତ୍ରୀ ଆଜି ବିଜେଡି କଂଗ୍ରେସ ବିଧାୟକ ଦଳ ବୈଠକ ବିରୋଧୀକୁ ସାମ୍ନା କରିବାକୁ ରଣନୀତି ପ୍ରସ୍ତୁତ କରିବ ବିଜେଡି ସେପଟେ କୋଭିଡ୍ ପରିଚାଳନା ବିଫଳତାଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ବସିବ କଂଗ୍ରେସର ବୈଠକ ବଲିଉଡ୍ର ବିଗ୍ ଏକ୍ସପୋଜ୍ ଥମୁନି ବି ଟାଉନ୍ ଷ୍ଟାର୍ଙ୍କ ଡୁଆ ଦୀପିକା ଶ୍ରଦ୍ଧା ସାରା ରକୁଲଙ୍କ ମୋବାଇଲ୍ କ୍ଲୋନିଂ ପରେ ବାହାରିପାରେ ଅନେକ ତଥ୍ୟ ଦିଲ୍ଲୀ ଏନ୍ସିବି ହେଡ୍କ୍ୱାର୍ଟରରେ ଆଜି ପହଞ୍ଚିବ ତଦନ୍ତ ରିପୋର୍ଟ ଏବଂ ଆଜି ଆଇପିଏଲ୍ର 10ମ ମ୍ୟାଚ୍ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍ରେ ଖେଳାଯିବ ମ୍ୟାଚ୍ ଗତକାଲି ପଞ୍ଜାବକୁ 4 ୱିକେଟ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ